ଏ ଦୃଶ୍ୟଟି ଆପଣ ସମସ୍ତଙ୍କ ମନକୁ କେତେ ଆନ୍ଦୋଳିତ କରିବ ତାହା ମୋତେ ଜଣା ନାହିଁ, କିନ୍ତୁ ଆଜି କାହିଁକି କେଜାଣି ଏ ନିରୀହ ପ୍ରାଣୀଟିକୁ ଦେଖିଲା ପରେ ପାଦ ଦୁଇଟି ତା ପାଖରେ ଅନେକ ସମୟ ଯାଏଁ ସ୍ଥିର ହୋଇ ରହିଗଲା। ମନ ଭିତରଟା କାହିଁକି କେଜାଣି କ'ଣ ହେଇଗଲା, ଆଖି ଦୁଇଟା ଓଦା ହୋଇଆସିଲା। ଏ ଖରାରେ ପାଣି ଟିକେ ପାଇଁ କେତେ ସଂଘର୍ଷ କରିବାକୁ ପଡ଼ୁଛି ଏମାନଙ୍କୁ। ଖାଦ୍ୟ ଠିକ୍ ଅଛି, କେବେ କିଏ ଦିଅନ୍ତି, କେବେ କିଏ ନାହିଁ, ସେଇଟା ବିନା ଖାଦ୍ୟରେ ସେମାନେ ଅଭ୍ୟସ୍ତ ହେଇଯାଆନ୍ତି ଭୋକରେ ରହି ରହି। କିନ୍ତୁ ବିନା ପାଣିରେ ଏ ଡହ ଡହ ଖରାରେ ସତରେ କାହିଁକି କେଜାଣି ଏମାନଙ୍କୁ ଦେଖିଲେ ମୋ ମନ ଭିତରଟା କ'ଣ ହେଇଯାଉଛି। ପାଣି ଯେତେବେଳେ ମୁଁ ତାଙ୍କ ପାଇଁ ରଖିଦେଇ ଆସୁଛି, ତା ପରଦିନ ଗଲାବେଳକୁ ସେଠାରେ ପାଣି ମାନେ ରହୁନି। ସେ ପାଣିଟା ମାନେ କେତେ ହାରରେ ସେମାନଙ୍କୁ ଶୋଷ ହେଉଛି, କେତେ କଷ୍ଟ ସେମାନଙ୍କୁ ହେଉଛି। ମୁଁ ପାଣି ମାନେ ପୁରା ଭରିବା ପର୍ଯ୍ୟନ୍ତ ବି ସେମାନେ ଧୈର୍ଯ୍ୟର ସହକାରେ ଅପେକ୍ଷା କରୁନାହାନ୍ତି, ଏତେ ମାନେ ଶୋଷିଲା ଅଛନ୍ତି ସେମାନେ। ପାଣି ଭରିବା ପୂର୍ବରୁ ବି ସେମାନେ ଧାଇଁ ଆସୁଛନ୍ତି କେବଳ ପାଣି ଟିକେ ପାଇଁ। ସତରେ ଏ ନିରୀହ ପଶୁମାନଙ୍କୁ ଦେଖିଲେ ମନଟା ବହୁତ କଷ୍ଟରେ ପୁରି ଉଠୁଛି। କ'ଣ ପାଇଁ ଏତେ କଷ୍ଟ ହେଉଛି ମୁଁ ଜାଣିନି। ଆପଣମାନେ ଭାବୁଥିବେ କେବଳ କୁକୁର ନା, ସେମିତି ନୁହଁ, ଯେକୌଣସି ପଶୁଙ୍କୁ ଦେଖିଲେ ବି ମନ ଭିତରଟା କ'ଣ ହେଇଯାଏ।